ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ନାମ ହେଉଛି ରାଜା ନାଇକ। ମୁଁ ଆଜି ବର୍ତ୍ତମାନ ପଇଡ଼ ଦୋକାନରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ପଇଡ଼ ଦୋକାନରେ ମୁଁ ପହଞ୍ଚି ଯାଇଛି। ତ ଦେଖିବା, ଆଜି ପଇଡ଼ ପାଣି ପିଇବା। ଖରା ବହୁତ ଜୋର ହେଉଛି, ଚାଲନ୍ତୁ ପିଇବା। ଭାଇ ଏବେ ବର୍ତ୍ତମାନ କଟିଂ କରିଦେଉଛନ୍ତି ପଇଡ଼ ପାଣି। ତାପରେ ପିଇଲା ପରେ ଆପଣଙ୍କୁ ମଜାମସ୍ତି କଥା ହେବା। ଦେଖିପାରୁଥିବେ, ଭାଇ ଏବେ କଟିଂ କରିଦେଲା। କଟିଂ କରିଦେଲା ପରେ ମୋତେ ଦେଇସାରିଛି ଭାଇ। ବର୍ତ୍ତମାନ ଏବେ ଆମେ ପିଇବା, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଏବେ ଅଛି ତ୍ରିପୁଣ୍ଡରାରେ, ପଇଡ଼ ପାଣି ପିଉଛି। ଆପଣମାନେ ପିଇବେ ଯଦି ଆସନ୍ତୁ। ମୋ ଟାଇମ୍ ମିଳୁନି ଭଲ ଭିଡ଼ିଓ ବନାଇବାକୁ, କିନ୍ତୁ ମୁଁ ଚେଷ୍ଟା ରଖିବି ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ। କେରଳର ପୁରା ଡିଟେଲ୍ସ ଆଜି ଦେବି। କେରଳରେ ଯାହା ଯାହା ଭଲ ଜାଗା ଅଛି, ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲେଇବି, ଚେଷ୍ଟା ରଖିଛି। ଦେଖାଯାଉ କ'ଣ ହେଉଛି। ଭାଇ ଅଧଘଣ୍ଟା ହେଲାଣି ପିଉଛି, ସରୁନି। ପଇଡ଼ ପାଣିଟା ଏତେ ପାଣି ଫୁଲ୍ ଅଛି, ସରୁନି। ତ ଏବେ ପାଣି ସରିଯାଇଛି, ଭାଇ କାଟିଦେବ, ଦେଖିବା। भाई कहीं नहीं जाए तो भाई, वो कटिंग होगा अभी। भाई कटिंग करने के लिए जा रहा है। ବର୍ତ୍ତମାନ ମୁଁ ଭାଇ କାଟିବା ପାଇଁ ଦେଇଦେଇଛି। ଆପଣ ଦେଖିପାରୁଥିବେ, ଭାଇ ଏବେ ମୁଁ ଯେଉଁ ନ ପିଇଥିବା ନଡ଼ି ପଇଡ଼ ପାଣିକି ଏବେ ବର୍ତ୍ତମାନ କାଟୁଛନ୍ତି। ଯେଉଁ ଆମର ସେଇ ଯେଉଁ ପଇଡ଼ ପାଣି ଭିତରେ ଯେଉଁ ନଡ଼ିଆ ଭଳିଆଟି ରୁହେ, ସେଇଟା କ'ଣ ତ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣାଇବେ। ସେଇଟା କାଟି ଦେଉଛନ୍ତି ଭାଇ। ଏବେ କାଟା ସରିଯାଇଛି। ସେ ବର୍ତ୍ତମାନ ଏବେ ବାହାରକୁ କାଢ଼ୁଛନ୍ତି ଗୋଟେ ଛୁରୀ ଦ୍ୱାରା। ଟେଷ୍ଟ କହିବି ତୁମକୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଭିଡ଼ିଓ ପ୍ଲିଜ୍। ଆପଣ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖିପାରୁଥିବେ, ଏବେ ସେଇ ନଡ଼ିଆ ଛଡ଼େଇର ଯେତେ ଯେଉଁ ପଇଡ଼ ପାଣି ଯେଉଁ ମୁଁ ପିଇଲି, ବର୍ତ୍ତମାନ ଏଇଟା ବାହାରିଲା। ଏବେ ମୁଁ ଏଇଟା ଖାଉଛି, ଦେଖିବା କେମିତି ଲାଗୁଛି। ମଜା ଆସିଗଲା। ଯଦି ଆପଣମାନେ ଯଦି କେରଳରେ ରହୁଛନ୍ତି, ତାହେଲେ ତିରୁପନ୍ଦରେ ଆସିଲା ବେଳେ ବାଟରେ ମୋର ମନ୍ଦିର ପଡ଼ୁଛି, ବାଡ଼ାଗୋଡ଼ା ରାସ୍ତା, ସେଇପଟେ ଆପଣ ପଇଡ଼ ଖାଇବେ ଏବଂ ଏଇଭଳିଆ ମଜା ଆସୁଛି, ବହୁତ ବଢ଼ିଆ। ବର୍ତ୍ତମାନ ମୋର ଖାଇବା ସରିଯାଇଛି। ଯାହା ଭାଇ ପଇଡ଼ ପାଣି କାଟିକି ଦେଇଥିଲେ, ମୁଁ ଏବେ ସ୍କାନିଂ କରିବାକୁ ଯାଉଛି ପଇସା। ଏଇପଟେ ଦେଖନ୍ତୁ, ଦେଖିପାରୁଥିବେ ବସ୍ ଯାଉଥିବା, ସେପଟେ ତିରୁପନ୍ଦ୍ରା ବା ମନ୍ଦିର ଅଛି ଆମର ସେପଟେ। ଆଉ ଆରପଟଟା ହେଉଛି ବାଡ଼କାକୋଟା ଯିବା ରାସ୍ତା, ଏ ରାସ୍ତା। ବର୍ତ୍ତମାନ ଏବେ ମୁଁ ମୋର ପଇଡ଼ ପାଣି ସରିଯାଇଛି। ବର୍ତ୍ତମାନ ମୁଁ ଏବେ ଯାଉଛି। ଗୋଟେ ଭାଇର କଲ୍ ଆସିଥିଲା, ସିଏ କ'ଣ କିଣିବ, 50 ଟଙ୍କା ପ୍ୟାଣ୍ଟ ସାର୍ଟ କିଣିବ। ଆରେ ଭାଇ, ଆପଣ ବିଶ୍ୱାସ କରିବାନି, ଏଠି 50 ଟଙ୍କାରେ ବି ଭଲ ଭଲ ପ୍ୟାଣ୍ଟ ସାର୍ଟ ମିଳୁଛି। ଯଦି ଭିଡ଼ିଓକୁ ଯଦି କଣ୍ଟିନ୍ୟୁ ଦେଖୁଛେ, ତାହେଲେ କେରଳରେ ଅଛନ୍ତି, ତାହେଲେ ଏଇ ଜାଗାରେ ମୁଁ ଲୋକେସନ୍ ଦେଖେଇବି ଆଉ ଦୋକାନଟା ଦେଖେଇବି, ଦେଖେଇବି। ଆପଣମାନେ 50 ଟଙ୍କାରେ କେମିତି ଭଲ ପ୍ୟାଣ୍ଟ ସାର୍ଟ କିଣିବେ, ଆପଣମାନେ ଦେଖିବେ, ମୁଁ ଦେଖେଇବି। ବହୁତ କଣ୍ଟିନ୍ୟୁ।